ବହୁତ ସୁନ୍ଦର ଟେଷ୍ଟି ଫାଫଡ଼ା ବନିଛି। ଆପଣ ଜଲେବି, ଲଙ୍କା ଫ୍ରାଏ ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ମୋ ପାଖରେ ଜଲେବି ନଥିଲା, ମୁଁ ଚା ସାଙ୍ଗରେ ସର୍ଭ କରିଛି। ଖାଇବାକୁ ମଧ୍ୟ ଟେଷ୍ଟି ଲାଗିବ। ଗୋଟେ ଫାଫଡ଼ା ମୁଁ ଭାଙ୍ଗିକି ଦେଖାଉଛି, ବହୁତ କ୍ରଞ୍ଚି ହୋଇଛି। ଇଏ ଦେଖନ୍ତୁ। ନମସ୍କାର, ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଫାଫଡ଼ା। ଫାଫଡ଼ା ପାଇଁ ଆମକୁ ଏସବୁ ଜିନିଷ ଦରକାର। ମୁଁ ଏଠି ଗୋଟେ କପ୍ ବେସନ ନେଇଛି, ଇଏ କରିବୁ 200 ଗ୍ରାମ ହେବ। ଆପଣ ବେଶୀରେ ବି ବନେଇ ପାରିବେ। 2 ଚାମଚ ରିଫାଇନ୍ ତେଲ, ଜୁଆଣି ଗୋଟେ ଚାମଚ, ହଳଦୀ ପାଉଡ଼ର, ଲୁଣ। ଗୋଟେ ବର୍ତ୍ତନରେ ବେସନ ଆମେ ଦେଇଦେବା। ତାପରେ ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ପକାଇବା, ତା ଦ୍ୱାରା ଏହାର ସ୍ମେଲ୍ ବହୁତ ଭଲ ଆସିବ। ହଳଦୀ ପାଉଡ଼ର ଅଳ୍ପ, ଲୁଣ, ରିଫାଇନ୍ ତେଲ ପକାଇକି ତାକୁ ଭଲ ଭାବରେ ଆମେ ମିଶାଇ ନେବା, ଯେମିତି ଭଲ ଭାବରେ ଖାସ୍ତା ହେଇଯିବ। ବେସନ ଭଲ ଭାବରେ ଖାସ୍ତା ହେଇଗଲାଣି। ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇ do ତିଆରି କରିବା। Do ଟିକିଏ ନରମ ରହିବ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗେ କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। Do ଆମର ତିଆରି ହେଇଗଲା। ଏବେ ଆମେ ଗୁଲା ବନେଇବା। ଏମିତି do ହେବା ଦରକାର। ଛୋଟ ଛୋଟ ଗୁଲା ବନେଇ ନେବା। ଆପଣ ଚାହିଁଲେ ବି ବଡ଼ ଗୁଲା ବନେଇକି ବି ବନେଇ ପାରିବେ ଫାପଡ଼ା। ତାପରେ ସବୁ ଗୁଲାକୁ ଆମେ ଏମିତି ଲମ୍ବା ସାଇଜ କରିନେବା। ଏବେ ଆମେ ଫାପଡ଼ା ବନେଇବା। ଫାପଡ଼ା ଛାଣିବା ପାଇଁ ଗ୍ୟାସ୍ ଉପରେ ତେଲ ରଖିଦେବା। ଗ୍ୟାସ୍ ଅନ୍ କରିଦେଇଛି। ତାପରେ ଗୋଟେ ପ୍ୟାନ୍ ରଖିକି ରିଫାଇନ୍ ତେଲ ମୁଁ ଦେଇଦେଉଛି। ତେଲକୁ ମିଡ଼ିୟମ୍ ଗରମ କରିବା, ଫ୍ଲେମ୍ ସ୍ଲୋରୁ ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏମିତି ଭାବେ ଫାପଡ଼ା ବନେଇବେ। ମୁଁ ଯେମିତି ଭିଡ଼ିଓରେ ଦେଖେଇଛି, ଏମିତି ଭାବେ ଆଗକୁ ଆଗକୁ ପ୍ରେସ୍ କରିବେ। ଏ ଦେଖନ୍ତୁ, ଗୋଟେ ଫାପଡ଼ା ଆମର ତିଆରି ହେଇଗଲା। ତାପରେ ଫାପଡ଼ାକୁ ଆମେ ଛୁରୀରେ ଏମିତି ଭାବେ ଉଠେଇବା, ଆରାମରେ ଉଠିଯିବ। ଇଏ ଦେଖନ୍ତୁ, ଆପଣ ଏମିତି ଭାବେ ଫାପଡ଼ା ନିଶ୍ଚୟ ଘରେ ଥରେ ବନେଇ ଖାଆନ୍ତୁ, ଏନ୍ଜୟ କରନ୍ତୁ, ହେଲ୍ଦି ରୁହନ୍ତୁ। ଏମିତି ଭାବେ ଆଉ ଫାପଡ଼ା ଆମେ ବନେଇଦେବା। ଇଏ ଦେଖନ୍ତୁ, ଏମିତି ଭାବେ ଆଗକୁ ପ୍ରେସ୍ କରିବେ। ମୁଁ 3ଟା ଫାପଡ଼ା ବନେଇ ନେଇଛି। ଏମିତି ଭାବେ ଚାକୁରେ ତାକୁ ମୁଁ ଉଠେଇ ନେଇଛି। ଏବେ ତାକୁ ଆମେ ଫ୍ରାଏ କରିବା। ତେଲ ମିଡ଼ିୟମ୍ ଗରମ ଅଛି, ସେଥିରେ ଫାପଡ଼ା ଦେଇଦେବା। ଫ୍ଲେମ୍ ସ୍ଲୋରୁ ମିଡ଼ିୟମ୍ ରଖିବା। ଫାପଡ଼ାକୁ ବେଶୀ ଆମେ ଫ୍ରାଏ କରିବାନି, ସେ ଧଳା ରହିବ। ଏବେ ଫାପଡ଼ାକୁ ଆମେ ଉଲଟେଇ ଦେବା। ଏମିତି ଉଲଟ ପାଲଟ କରିକି ତାକୁ ଆମେ ସେକି ନେବା, ସେ ଏମିତି କଲର୍ ରହିବ। ଇଏ ଦେଖନ୍ତୁ, ଇଏ ଆମର ଫ୍ରାଏ ହେଇଗଲାଣି। ତାକୁ ଏବେ ଆମେ ବାହାର କରିନେବା। ଏମିତି ସାଇଡ଼୍ରେ ଟିକେ ରଖିକି ଆମେ ବାହାର କରିବା, ତେଲ ସବୁ ନିଗିଡ଼ି ଯିବ। ବେଲ୍ ଆଇକନ୍ ବଟନ୍କୁ ଜରୁର ଦବାନ୍ତୁ, ମୋ ନୂଆ ରେସିପି ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଆଉ ଯେଉଁ ଗୁଲା ଥିଲା ତାକୁ ଆମେ ଫାପଡ଼ା ବନେଇକି ବି ତାକୁ ବି ଛାଣି ନେବା। ମୁଁ ଫାପଡ଼ାକୁ ତେଲରେ ଦେଇଦେଇଛି, ଫ୍ଲେମ୍ ସ୍ଲୋରୁ ମିଡ଼ିୟମ୍ ରଖିଛି। ଏବେ ତାକୁ ଉଲଟେଇ ଦେବା। ଇଏ ଦେଖନ୍ତୁ, ଇଏ ଆମର ଫ୍ରାଏ ହେଇଗଲାଣି। ତାକୁ ଏବେ ଆମେ ବାହାର କରିନେବା। ଫାପଡ଼ା ଖାଇବାର ଅସଲି ମଜା ତ ଲଙ୍କା। ଲଙ୍କାକୁ ଏବେ ଆମେ ଫ୍ରାଏ କରିନେବା। ଲଙ୍କା ଫ୍ରାଏ ହେଇଗଲାଣି, ତାକୁ ଆମେ ବାହାର କରିନେବା। ଚା ସାଙ୍ଗରେ ଫାପଡ଼ା ଖାଇବା ପାଇଁ ରେଡ଼ି ହେଇଗଲା।